ସେଦିନ ଥିଲା ରବିବାର। ଘରେ ଟିକିଲି ବସି ଖେଳୁଥିଲା। ଚାଲ ଟିକିଲି, ଆଜି ଆମେ ଏକ ନୂଆ ଖେଳ ଖେଳିବା। ମୁଁ କିଛି ପ୍ରଶ୍ନ ପଚାରିବି, ଠିକ ଉତ୍ତର ଦେଲେ ତୁ ଗୋଲ ଭିତରକୁ ଯିବୁ, ଆଉ ଭୁଲ ଉତ୍ତର ଦେଲେ ତୁ ଗୋଲ ବାହାରକୁ ଯିବୁ। ବଢିଆ ମଜା ହେବ। ଟିକିଲି, କହିଲୁ ଆମ ପାଖ ପଡୋଶୀ ମାନେ କେଉଁ କେଉଁ କାମ କରନ୍ତି? ଜେଜେ ମୁନ୍ନାର ବାପା ଚାଷ କାମ କରନ୍ତି। ମିନିର ବାପା ଲୁହା କାମ କରନ୍ତି। ରଘୁ ମଉସା ମାଟିରୁ ବିଭିନ୍ନ ଜିନିଷ ତିଆରି କରନ୍ତି। ଆବାସ ଟିକିଲି। ଟିକିଲି, ଏବେ ମୁଁ ତୋତେ କିଛି ପ୍ରଶ୍ନ ପଚାରିବି, ତୁ କହିବୁ ସେ କିଏ? ହଁ ଜେଜେ ପଚାରନ୍ତୁ। ରଘୁ ମଉସା ମାଟିରେ ହାଣ୍ଡି, ମାଠିଆ, ଦୀପ, ମୂର୍ତ୍ତି ପରି ବିଭିନ୍ନ ଜିନିଷ ତିଆରି କରେ। ତାଙ୍କୁ ଆମେ କଣ କହିବା? ତାଙ୍କୁ ଆମେ କୁମ୍ଭାର କହିବା। ସାବାସ ଟିକିଲି। ଟିକିଲି ସଙ୍ଗେ ସଙ୍ଗେ ଗୋଲ ଭିତରକୁ ଗଲା। ସେହିପରି କହିଲୁ, ଦାମ ମଉସା ଲୁହାକୁ ପିଟି ଦା, କୋଦାଳ ତିଆରି କରନ୍ତି। ତାଙ୍କୁ ଆମେ କଣ ବୋଲି କହିବା? ତାଙ୍କୁ ଆମେ କମାର ବୋଲି କହିବା। ସାବାସ ଟିକିଲି, ତୁ ଠିକ କହିଛୁ। ଏବେ କହିଲୁ, ଆମ ଗାଁରେ କିଏ ଛିଣ୍ଡା ଚପଲ, ଜୋତା, ବ୍ୟାଗ ମରାମତି କରନ୍ତି? ନୀଳମଣି ମଉସା କରନ୍ତି। ତାହେଲେ ତାଙ୍କୁ ଆମେ କଣ କହିବା? ଟିକିଲି କିଛି ସମୟ ଭାବି କହିଲା, ଜେଜେ ମୋର ଠିକ ସେ କିଛି ମନେ ପଡୁନାହିଁ। ହଉ ଶୁଣ ଟିକିଲି, ସେମାନଙ୍କୁ ଆମେ ମୋଚି ବୋଲି କହିଥାଉ। ଟିକିଲି ଗୋଲ ବାହାରକୁ ଆସି କହିଲା, ଜେଜେ ଏବେ ମୁଁ ବୁଝିଗଲି। ଏହି ବିଷୟରେ ଆମ ଅଙ୍ଗନବାଡିରେ ଦିଦି ପଢାଇଥିଲେ। ଠିକ ଅଛି ଟିକିଲି, ଏବେ ଆମ ଖେଳ ସରିଲା, ଚାଲ ଯିବା। ଏହିପରି ଭାବରେ ଆପଣ ମୋ ଜେଜେବାପାଙ୍କ ପରି ସ୍ନେହର ସହ ପିଲାମାନଙ୍କ ସହିତ ଏଇ ଖେଳ ଖେଳନ୍ତୁ ଏବଂ ସେମାନଙ୍କୁ ପଚାରନ୍ତୁ ଯେ ସମାଜରେ ସାହାଯ୍ୟ କରୁଥିବା ବ୍ୟକ୍ତିମାନେ କେଉଁ କେଉଁ କାମ କରନ୍ତି ଓ ସେମାନଙ୍କୁ କଣ କୁହାଯାଏ।